ଭଗିନୀ ଭାଇମାନେ, ଓଳିକି welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୁଣ୍ଡିଆ ମାରିକି ଇନ୍ଦ୍ରଦେବ ଯେହେତୁ ଚଷା ପୁଅ ଉପରେ କୃପା କଲେ, ଦେଖୁନାହାନ୍ତି ବିଲ ସାରା କେତେ ପାଣିରେ ଭର୍ତ୍ତି ହେଇଯାଇଛି। ଧାନ ଅଲରେଡି ବୁଣା ହୋଇ ତଳି ବଡ଼ ହୋଇ ସାରିଲାଣି। ଆଜି ଏଇଠୁ ତଳି ମରା ହେଇ ଆମ ବିଲକୁ ଯିବ। ସୁନା ଫଳେ, ରୂପା ଫଳେ। ସାଙ୍ଗମାନେ, ଆଜିକାଲି ଲୋକ ମିଳିବା ବହୁତ କଷ୍ଟ। ସେ ଯାହା ବି ହଉ, ବହୁତ କଷ୍ଟରେ ଲୋକ ମିଳିଲେ। ବାପାଙ୍କ ଦେହ ଖରାପ ପରଠୁ ବୁଝା ପଡ଼ିଲା, ରୋଜଗାର କରିବା ଛଡ଼ା ବାପା କେତେ କାମ The ସମ୍ଭାଳୁଥିଲେ। next day, ଆଜି ତଳି ରୁଆ ହବ। ସାଇଡ୍ ବିଲମାନେ ତଳି ରୋଇ ସାରିଲେଣି। ସବୁଜ କ୍ଷେତ୍ର। ଓଡ଼ିଶା ଧାନ ଚାଷକୁ ପ୍ରଧାନ ଚାଷ ବୋଲି କୁହାଯାଏ, କାରଣ ଓଡ଼ିଶାର ଲୋକମାନେ ଭାତ ଉପରେ ନିର୍ଭର କରିଥାନ୍ତି। ଧାନ ଚାଷ କରିବା ପାଇଁ ପ୍ରଥମେ ବିଲରେ ଧାନ ପକାଯାଏ। ଧାନ ଟିକେ ବଡ଼ ହେଲା ପରେ ତାକୁ ତଳି ରୁଆଯାଏ। ତଳି ଆମର ରୁଆ ହେଇଯାଇଛି ଏବେ। ସାଙ୍ଗମାନେ, ତମମାନଙ୍କର କାହାର ବିଲ ଅଛି କୁହ। ଯଦି ତଳି ରୁଆଯିବ, ମୁଁ ଯିବି ରୋଇବା ପାଇଁ। मैं गरीब हूँ। ବିଲ ପାଣିରେ ବଢିଆ ବିଲ କଙ୍କଡା। ବାପାଙ୍କ ସହ ବିଲକୁ କେତେ ଆସିକି କଙ୍କଡା ଖୋଜିଛୁ। ଗେଣ୍ଡା ଏମିତି ତଳିପାଦରେ ଧୀରେ କିନା କାଟି ଦେଇଥାଏ ଯେ ଗାଧୋଇଲା ବେଳେ ଜଣା ପଡେ। ଚୁପୁ ସୈତାନିଆ ଗେଣ୍ଡା କଥା କଣ କହିବି ସାଙ୍ଗମାନେ। ସତରେ ବିଲ କାମ କରିବା ବହୁତ କଷ୍ଟ। ସେଥିପାଇଁ କୁହାଯାଏ, ଜୟ ଯବାନ, ଜୟ କିଷାନ। ଫାଇନାଲି ତଳି ରୁଆ ହେଇଗଲା। ଏବେ ଘରକୁ ଚାଲିବୁ।